ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାର ସମାଧାନ ପାଇଁ ଥାନାକୁ ଆସିଥିବା ଉଭୟ ପକ୍ଷଙ୍କ ମଧ୍ୟରେ ହାତାହାତି ହୋଇ ପରିସ୍ଥିତି ଅଣାୟତ୍ତର ହେବାରୁ ଜଣେ ଯୁବକକୁ ବାଲିଆପାଳ ପୁଲିସ୍ ଗିରଫ କରିଛି। ସୂଚନା ଅନୁଯାୟୀ ବାଲିଆପାଳ ଥାନା ଡଗ୍ରା ଗ୍ରାମର ଭବେଶ ଦାସଙ୍କ ସହିତ ଗୁଣପୁର ଗ୍ରାମର ହେମନ୍ତ ଦାସଙ୍କ ପାରିବାରିକ ଶତ୍ରୁତା ରହିଥିଲା। ତେବେ ବାରମ୍ବାର ଉଭୟ ପରିବାର ମଧ୍ୟରେ ଝଗଡ଼ାକୁ ନେଇ ମଧ୍ୟସ୍ଥିଙ୍କ ସହାୟତାରେ ସମାଧାନ କରିବା ପାଇଁ ଥାନାର ଆଶ୍ରୟ ନେଇଥିଲେ। ହେଲେ ଥାନା ପରିସରରେ ଉଭୟ ପରିବାର ମଧ୍ୟରେ ବଚସା ଉପରେ ହାତାହାତି ହେବାରୁ ପୋଲିସ ଏ ବାବଦରେ ହସ୍ତକ୍ଷେପ କରି ସମାଧାନ କରିବାକୁ ଯାଉଥିବା ସମୟରେ ହେମନ୍ତ ଦାସ ନାମକ ଜଣେ ଯୁବକ ପୋଲିସ ଉପରକୁ ହାତ ଉଠାଇ ଦେଇଥିଲେ। ଫଳରେ ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଅଭିଯୁକ୍ତ ହେମନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।